ଆସ ଟିକେ ଦେଖମା ବଡ଼ ମାର କଥା ଖାଇ ପିଇକିରି ଯିବ ବୁଲଛନ୍ ମୋର ବଡ଼ଖା ମା ଆଉ ଦୁଇ ବଡ଼ଖା ମା ବସିଛନ୍ କେନ୍ତା କାଙ୍କଣା ପଚରାମା ଆସ ବଡ଼ଖା ମା ମାନଙ୍କୁ ଦେଖମା ଆସ ପଚରାମା ଆସ ବଡ଼ଖା ମା ମାନେ ଜୁହାର କରିଦେ ଗୋ ବଡ଼ଖା ମା ଗୋ ଭରି ଜୁହାର କରୁଛେ ବଡ଼ଖା ମା ଟିକେ ଭୈରି ଅଗେ ଭୈରି ହଁ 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 ନା ଶୁଭେ ଯେ ଦୂରଟା ନା ଶୁଣ ପାଖଟା ଶୁଣଛ ଯେ ଦୁଇ ଲୋକ ଏକାଥରେ ଗାଡ଼ି ବୁଡ଼ି ବି ଯାସ ନା ଗଲେ ବନ ଲାଗେ ହେଟା ବି ସତ କଥା ହେ ଆଉ କାମ ବୁତା ବସ ଟିକେ କାହିଁ ଯିବ କାଣ ଦେଖବ ଯେ ତୁମେ କାଁ କହୁଛ କିଏ ବଡ଼ ଖାମା କାଣା ଦେଖବ କେ ହଁ ଓ ବନେଇକରି କହିମି ଯେ ଶୁଣବା ହଁ ଶୁଣବ କାନ ହଁ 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 ଏନ୍ତା ଏନ୍ତା ବଡ଼ଖା ମା ମାନଙ୍କୁ ନେଇକିରି ଆସୁ ତୁମେ ତୁମେ ଦେଖୁଥିବ ଯେ ବଡ଼ଖା ମା ସବୁ କ୍ଷେତ ଖୋଲା ସବୁ ଯାଇସନ୍ ବୋଲି ବଡ଼ଖା ମା ଦୁହେ ନାଇଁ ଯା ତୁମେ ଛୁଟି ମିଳିଗଲାନ କାଁ ହେଲେ ମୋର ବଗ କେଡ଼େ ସୁନ୍ଦର ଜୀବନଟେ ଦେଇଛେ ଉପରବାଲା ଶୁଣ ତ ଜୀବନ ଦେଇଛେ ତୁମକେ ମରଣ ରଖିଛେ ତାର ହାତେ ତୁମେ ନାଇଁ ଜାଣିବ କେବେ ଯିବ ଯେ ସେ ଜାଣୁଛି କିନି କହ ତ ଯେ କି ହେବି ମତ୍ୟ ମଣ୍ଡଲ ଥି ଜନମ ନେଇଛ ମରବାର ଲାଗି ଆଉ କୋସିସ ନା କରବ ଯେତକି ଦିନ ଜିଇଛ ସେତକି ଦିନ କେ ଭଲ କର ଆଉ ନୂଆ ଦିନଟେ ଆସଲା ଧନ୍ୟବାଦ କେ କହ ପ୍ରଭୁକେ ଆଉ ଯେ ମତେ ଆଜି ନୂଆ ଦିନ ଦେଲୁ ବୋଲିକରି ମରବାର ନାଁଟା ନାଇଁ ପାରବ ଏଷ୍ଟାନୁ କି ଭୁଲ କହୁଛେ ବଡ଼ ମା ଇ ମନୁଷ୍ୟ ଜୀବନଟା ଦୁର୍ଲଭ ଜୀବନ ହେ ଦେଖ ତ ସହଜେ ନେପ ଇ ମନୁଷ୍ ଜୀବନ ଲାଇକ ସବସ୍କ୍ରାଇବ ଜରୁର କରବ ଏନ୍ତା ଏନ୍ତା ଭିଡ଼ିଓ ନେଇକିରି ଆସୁ ତୁମି ବଡ଼ ମା ମାନଙ୍କୁ ଦେଖୁଥିବ କାହାଣୀ କହ ତ ଟିକେ ହଁ ଇ କାଁ କହିଲ କି ଇଟା ଚୁଡ଼ି ବିକି କାଁ କହିଲ ଗାଁ କାଁ ବହିଲ ଗାଁ ବାହାରେ କାଁ ବହିଲ କି ହଏ ଗୋ ବଡ଼ ମା କାଁ କହିଲ କାଁ କହିଲ କହ ତ ଆର୍ ଘେ ସୋର କରୁଛ କି ନି ନା ମୋର ଜି ତ କେଡ଼େ ସୁନ୍ଦର ଘରକେ ବୁଢ଼ୀଟେ ଘରକେ ବୁଢ଼ାଟେ ଯଦି ନା ଥିଲେ କିନି ଉଜନ ନା ଲାଗେ ଏଇଟା ମୋର କହିବାରେ ମରବା ଲାଗି କାଁ ହେଲେ ଉଜ ନାଇଁ ଗୋ ନାଇଁ ଗୋ ନାଇଁ ଗୋ ହେଟକି ଦୁଃଖ କାଁ ଦବ ମା ଟେ ଥିଲା ମା ବୋଲିକି ଡାକୁଛୁ ଆମେ ହେଲେ ମା ଗୋ ବୋଲିକି ନେଇ ହୋ ଏନ୍ତା ଜୀବନ କାହିଁ ପାଇବ ଇଏ ତାଙ୍କର ପିଣା ହେ ପଡ଼ଛି ହେ ଆସିଛନ୍ ବଦର ହେଇ ଆଉ କାଁ କାମ କରୁଥିଲ ହୋ ତୁମେ ଓହୋ ଫେର କାଁ ବଦର ହେବ ଭାଇ ଓ ଟିକେ ଏଇଟା ଅଥା ହେଇଗଲ ଯେ ବସ ଲୋକେ ହଁ ନୁହେ ହଁ ହଁ ଠିକ ଅଛେ ମୁଇଁ ଖାଇଦେଲି ନ ମୋର ବଡ଼ଖା ମା କହିଦେଲେ ନ ଯେନ୍ ବତରେ କହୁଛନ୍ ଯେ ମୋର ପେଟ ପୁରିଗଲାନ ହଁ ରଖିଦେମି ମତେ ଗାଲ ହବୁ ଗା ମୋ ବଡ଼ ମା ହଁ ସାରା ଜୀବନ ଥିବା ଏଇଟା ମୋର ଭିଡ଼ିଓ ଥିବା ଦେଖୁଥିବେ ସବ ତୁମେ ପଲେଇ ଗଲେ ତୁମେ ପଳେଇ ଗଲେ ବି ତୁମର ପୁଅ ନାତି ଦେଖୁଥିବେ ଏଇଟା ମୋର ବଡ଼ଖା ମା ଥିଲା ବୋଲିକରି ଦେଖୁଥିବେ ସବ ହଁ ଏଇଟା କେଡ଼େ ସୁନ୍ଦର ହବା ନା ଜାଣବା ଆଉ ମତେ ଘିଚୁଛୁ କହୁଛ ଯେ ଛୁଆମାନେ ଖେଲୁଛନ୍ ଯଦି ଇଟା ଉଠି କେନ୍ତା କେନ୍ତା କରୁଛନ୍ କେନ୍ତା କରୁଛ ପିଲେ